ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଦର୍ଶ ଛାତ୍ର ଜୀବନ ଉପରେ ଆଧାରିତ ଏକ ପ୍ରବନ୍ଧ, ଯାହା ଆପଣମାନଙ୍କୁ ଛାତ୍ର ଜୀବନ ବିଷୟରେ ଲେଖିବାରେ ମଧ୍ୟ ସାହାଯ୍ୟ କରିବ। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହାଦ୍ୱାରା ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାହା ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ: ଛାତ୍ର ଜୀବନରେ ହିଁ ଗୋଟିଏ ପିଲା ଭବିଷ୍ୟତ ସୁଚାରୁ ରୂପେ ଗଢ଼ାଯାଏ। ତାହେଲେ ଦେଶର ମାନ ମର୍ଯ୍ୟାଦା ରକ୍ଷା ପାଇଁ ଉତ୍ତମ ନାଗରିକ ମିଳିପାରିବ। ତେଣୁ ଛାତ୍ର ଜୀବନ ସର୍ବଦା ଆଦର୍ଶର ସୂତ୍ରରେ ବାନ୍ଧି ହୋଇ ରହିବା ଦରକାର। ଛାତ୍ର ଜୀବନ ତା ମନରେ ଯେଉଁ ପ୍ରକାର ପ୍ରଭାବ ପଡ଼ିଥାଏ, ତାହା ପିଲାଟିର ବ୍ୟକ୍ତିତ୍ୱକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଛାତ୍ରଟିଏ ମାଟି ପିଣ୍ଡୁଳା ପରି, ତାହା ଯେଉଁ ଆକୃତି, ଯେଉଁ ଭାବନା ସହ ପ୍ରଦାନ କରାଯାଏ, ସେ ସେହି ଗଢ଼ି ଉଠେ। ଛାତ୍ର ଜୀବନ ହିଁ ଗୋଟିଏ ମଣିଷର ପ୍ରାରମ୍ଭିକ ମୂଳଦୁଆ। ତେଣୁ ମୂଳଦୁଆ ଯେତେ ସୁଦୃଢ଼, ସେତେ ଭବିଷ୍ୟତ ଉଜ୍ଜଳ ଅଟେ। ସେହିପରି ଏକ ଉତ୍ତମ ତଥା ମହାନ ସମାଜର ଇତିହାସ ତାହାର ଛାତ୍ର ସମାଜର ଆଦର୍ଶ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରି ରହିଥାଏ। ଛାତ୍ର ଜୀବନ ଶୃଙ୍ଖଳାର ସ୍ଥାନ। ଗୋଟିଏ ଛାତ୍ର ଜୀବନରେ ଶୃଙ୍ଖଳତାର ଆବଶ୍ୟକତା ଯଥେଷ୍ଟ ଅଧିକ ଅଟେ। ଶୃଙ୍ଖଳତା ବିନା ଛାତ୍ରର କୌଣସି ଅସ୍ତିତ୍ୱ ନାହିଁ। ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଦର୍ଶ ଶିକ୍ଷାନୀତିର ଆବଶ୍ୟକତା ରହିଛି। ବିଜ୍ଞ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ ନେଇ ଆଦର୍ଶ ଶିକ୍ଷାନୀତି ପ୍ରଣୟନ କରିବା ବାଞ୍ଛନୀୟ ଅଟେ। ଦେଶରେ ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟର ମାର୍ଗରେ ଅଗ୍ରସର ହେବା ଦରକାର। ଅଯଥା କାରଣରୁ ଉତ୍ତେଜନା ପ୍ରକାଶ ନକରି ଆବଶ୍ୟକ ସବୁ ବୁଝି ବିଚାର ସ୍ଥିର ଚିତ୍ତରେ କାର୍ଯ୍ୟ କରିବାକୁ ପଡ଼ିବ। ଛାତ୍ରମାନେ ପ୍ରଥମତଃ ପାରିବାରିକ ପରିବେଶ ସହ ଜଡ଼ିତ। ପିତାମାତାଙ୍କର ଆଚାର, ବ୍ୟବହାର, ବିଚାର ସେମାନଙ୍କ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ କହିବାକୁ ଗଲେ ପିଲାଟିର ପ୍ରାରମ୍ଭିକ ବିଦ୍ୟାଳୟ ଓ ତା'ର ପରିବାର ଅଟେ। ତେଣୁ ଏହି ପିଲାଟିକୁ ପରିବାରରୁ ଉତ୍ତମ ଆଚରଣ ମିଳିପାରିବ, ତାହା ହେଲେ ସେ ଭବିଷ୍ୟତରେ ଶୃଙ୍ଖଳିତ ହୋଇପାରିବ ଏବଂ ସୁମାର୍ଗରେ ଅଗ୍ରଗତି କରିପାରିବ। ଅଧ୍ୟବସାୟ ଓ ଅଧ୍ୟୟନ: ଛାତ୍ର ଜୀବନରେ ଉପଯୁକ୍ତ ଅଧ୍ୟବସାୟ ଓ ଅଧ୍ୟୟନ କରିବା ଆବଶ୍ୟକ। ଛାତ୍ର ଜୀବନ ଏକ ସନ୍ନ୍ୟାସୀର ଜୀବନ ପରି ହେବା ଦରକାର। ଜଣେ ଆଦର୍ଶ ଛାତ୍ର ନିକଟରେ ପାଞ୍ଚ ଗୋଟି ଲକ୍ଷଣ ରହିବା ଉଚିତ। ସେଗୁଡ଼ିକ ହେଲା କାକ ସ୍ନାନ, ବକ ଧ୍ୟାନ, ସ୍ନାନ, ନିଦ୍ରା, ମିତାହାର, ପ୍ରସବ। ଅର୍ଥାତ୍ ସ୍ନାନ, ନିଦ୍ରା ଓ ଆହାରକୁ ନିୟନ୍ତ୍ରଣ କରି ନିଜର ସମସ୍ତ ସମୟ ଓ ଶକ୍ତି ଅଧ୍ୟୟନ ଅବସରରେ ଛାତ୍ରଟି ନିୟୋଜିତ କରିଥାଏ। ଉପଯୁକ୍ତ ଅଧ୍ୟୟନ ମାଧ୍ୟମରେ ସେ ସଠିକ୍ ଜ୍ଞାନ ପ୍ରାପ୍ତ କରିପାରେ। ଉତ୍ତମ ଚରିତ୍ର: ମଣିଷଟିଏ ତା'ର ଚରିତ୍ରରୁ ହିଁ ଭଲ ବା ଖରାପ ବ୍ୟକ୍ତିତ୍ୱ ପାଇଥାଏ। ତେଣୁ ଛାତ୍ରଟିଏ ପ୍ରଥମେ ତା'ର ଚରିତ୍ରକୁ ସୁନ୍ଦର କରିବା ଆବଶ୍ୟକ, ଯାହାକି ଏକ ଆଦର୍ଶ ଛାତ୍ରର ଅମୂଲ୍ୟ ସମ୍ପଦ ଅଟେ। ସାଧୁତା, ସତ୍ୟବାଦିତା ଓ ଶୃଙ୍ଖଳା ଛାତ୍ରର ମହନୀୟ ଚରିତ୍ର ଗଠନ ପାଇଁ ଏକ ସ୍ତମ୍ଭ ପରି କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଆଦର୍ଶ ଛାତ୍ର ଏହିପରି ପବିତ୍ର ଓ ମହତ୍ ଗୁଣମାନଙ୍କର ଅଧିକାରୀ ହୋଇ ନିଜକୁ ଉତ୍ତମ ରୂପେ ଗଢ଼ି ଗଢ଼ି ଚାଲେ। ସହଯୋଗିତା ଓ ଏକତା: ସହଯୋଗିତା, ଏକତା ଏକ ଛାତ୍ର ଜୀବନର ମୁଖ୍ୟ ଆଦର୍ଶ ବା କର୍ତ୍ତବ୍ୟ ବୋଲି କୁହାଯାଇପାରେ। ଗୋଟିଏ ଆଦର୍ଶ ଛାତ୍ର ନିକଟରେ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ସହଯୋଗର ମନୋଭାବ ରହିବା ଆବଶ୍ୟକ। ସାଙ୍ଗସାଥୀଙ୍କୁ ସାହାଯ୍ୟ କରିବାର ପ୍ରବୃତ୍ତି ରହିବା ମଧ୍ୟ ଦରକାର। ସବୁ କାର୍ଯ୍ୟ ଗୁଡ଼ିକ ଏକତ୍ର ମିଳିମିଶି ସମ୍ପାଦନ କରାଗଲେ ଛାତ୍ରମାନଙ୍କ ମଧ୍ୟରେ ଏକତା ଓ ସହଯୋଗିତାର ମନୋଭାବ ବିକାଶ ହୋଇପାରିବ। ଏହିପରି ପରସ୍ପର ସହଯୋଗିତା ତଥା ଏକତାର ମନୋବୃତ୍ତି ଛାତ୍ର ଜୀବନରୁ ରହିଲେ ପିଲାଟିଏ ବଡ଼ ହୋଇ ସୁନାଗରିକରେ ପରିଣତ ହୋଇପାରିବ। ଶ୍ରଦ୍ଧା, ବିନୟ ଓ ଭକ୍ତି: ଶ୍ରଦ୍ଧା, ବିନୟ ତଥା ଭକ୍ତି ଏକ ଆଦର୍ଶ ଛାତ୍ରର ମୁଖ୍ୟ ଅଂଶ ଅଟେ। ଏହି ତିନୋଟି ଗୁଣ ଛାତ୍ର ନିକଟରେ ନିହାତି ରହିବା ଆବଶ୍ୟକ ଅଟେ। ଶ୍ରଦ୍ଧା, ବିନୟ, ଭକ୍ତି ନଥାଇ ଜଣେ ଛାତ୍ର ଉପଯୁକ୍ତ ଜ୍ଞାନ ଆହରଣ କରିପାରିବ ନାହିଁ। ଶ୍ରଦ୍ଧାର ସହ ସମସ୍ତ ଜ୍ଞାନକୁ ଗ୍ରହଣ କରି, ବିନୟର ସହ ସମସ୍ତଙ୍କ ଆଦେଶ ଉପଦେଶ ମାନି ତଥା ଭକ୍ତିର ସହ ଗୁରୁଜନଙ୍କୁ ସମ୍ମାନ ଦେଲେ ଜଣେ ଛାତ୍ର ଆଦର୍ଶ ଛାତ୍ର ତଥା ଉତ୍ତମ ଛାତ୍ର ଭାବରେ ପରିଗଣିତ ହୋଇପାରିବ। ଜଣେ ଆଦର୍ଶ ଛାତ୍ର ସତ୍ୟବାଦୀ, ସମୟାନୁବର୍ତ୍ତୀ ଓ ଦେଶପ୍ରେମୀ ମଧ୍ୟ ହୋଇଥାଏ। ବିଦ୍ୟା ଆହରଣ ସହିତ ଅନ୍ୟାନ୍ୟ ଜ୍ଞାନବର୍ଦ୍ଧକ କାର୍ଯ୍ୟ ପ୍ରତି ଏକ ଆଦର୍ଶ ଛାତ୍ରର ଇଚ୍ଛା ମଧ୍ୟ ରହେ। ଦେଶ ଓ ବିଦେଶର ଘଟଣାବଳୀ ଜାଣିବା, ଖବରକାଗଜ ପଢ଼ିବା, ସାଧାରଣ ଜ୍ଞାନ ସବୁ ଜାଣିବା, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି ପ୍ରତି ମଧ୍ୟ ସେ ଏକ ଆଦର୍ଶ ଛାତ୍ର ଆଗ୍ରହ କରିଥାଏ। ଉପସଂହାର: ପ୍ରତ୍ୟେକ ଛାତ୍ର ଜୀବନରେ ଆଦର୍ଶ ହେବା ଜରୁରୀ। ସମସ୍ତ ଜିନିଷ ବାବଦରେ ଜାଣିବା ଇଚ୍ଛା ଏକ ଛାତ୍ରକୁ ଆଦର୍ଶ ଛାତ୍ର ପରିଣତ କରେ। ଜଣେ ଆଦର୍ଶ ଛାତ୍ର ପରିବାର, ସମାଜ, ଶିକ୍ଷା ତଥା ରାଷ୍ଟ୍ର ପାଇଁ ଗର୍ବ ଓ ଗୌରବ ମଧ୍ୟ ହୋଇଥାଏ। ତେଣୁ ପ୍ରାରମ୍ଭିକ ସୂତ୍ରରୁ ଏକ ଛାତ୍ରକୁ ଭଲ ଶିକ୍ଷା କିମ୍ବା ଭଲ ମାର୍କ ପାଇ ଭଲ ଜୀବିକା ପାଇଁ ପ୍ରେରଣା ନ ଦେଇ ବରଂ ପିଲାଟିକୁ ଏକ ଆଦର୍ଶ ଛାତ୍ରରେ ପରିଣତ କରି ଉତ୍ତମ ମାର୍ଗ ଦେଖାଇ ପାରିଲେ ଦେଶ ଓ ଜାତିର ମଙ୍ଗଳ ସାଧନ ହୋଇପାରିବ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ଗୋଟେ ଗୋଟେ କରୁଥିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ରହୁଛି, ବାଏ ବାଏ।